हेलो पिलामाने मु तुमମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମେ ଗାନ୍ଧୀ ଜୟନ୍ତୀ ଭାଷଣ ବିଷୟରେ କିଛି ଜାଣିବା ଏବଂ ତାହା ତୁମକୁ ସ୍କୁଲ କଲେଜ ମାନଙ୍କରେ କହିବାକୁ ସାହାଯ୍ୟ କରିବ। ତ ପିଲାମାନେ ଯିଏ ମୋ ଚ୍ୟାନେଲରେ ନୂଆ କରି ଆସିଛ ସେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିବ, ଯାହାକି ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ବହୁତ ଉତ୍ସାହିତ ମୁଁ ହେବି। ଆଗକୁ ବଢ଼ିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ଥିଲେ ଏ ଦେଶର ପ୍ରଖ୍ୟାତ ଜନନାୟକ, ଏ ମାଟିର ସୁଯୋଗ୍ୟ ସନ୍ତାନ, ଦୀନ ଦରିଦ୍ର ତଥା ନିର୍ଯାତିତମାନଙ୍କର ଚିର ସଖା। ପିଲାଦିନେ ସେ ଦେଖିଥିବା 2ଟି ନାଟକ ଶ୍ରବଣ କୁମାର ଓ ଦାନବୀର ହରିଶ୍ଚନ୍ଦ୍ର ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସେ ସତ୍ୟ ଓ ନ୍ୟାୟର ପଥ ଅନୁସରଣ କରି କର୍ତ୍ତବ୍ୟନିଷ୍ଠ ଜୀବନଯାପନ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜରାଟର ପୋରବନ୍ଦର ଅନ୍ତର୍ଗତ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କର ପୂରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କର ମାତାଙ୍କ ନାମ ଥିଲା ପୁତୁଲି ବାଇ। ସେ ପିଲାଦିନେ ଖୁବ୍ ଶାନ୍ତଶିଷ୍ଟ ଓ ଲାଜକୁଳା ସ୍ୱଭାବର ଥିଲେ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରୀ ବାଈଙ୍କୁ ବିବାହ କରିଥିଲେ। ସେ ବିଲାତରୁ ଓକିଲାତି ପାସ୍ କରିବା ପରେ ସେ ଦକ୍ଷିଣ ଆଫ୍ରିକାକୁ ଯାଇ ସେଠାରେ ଓକିଲାତି ଆରମ୍ଭ କରିଥିଲେ। ସେଠାରେ କଳା ଗୋରା ଭେଦଭାବକୁ ନେଇ ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପରେ ସେ 1915 ମସିହାରେ ଭାରତ ଫେରି ଆସି 1921 ମସିହାରେ ସେ କଂଗ୍ରେସ ଦଳରେ ଯୋଗ ଦେଲେ। ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ସେ ସବୁବେଳେ ଲୋକମାନଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରିବାକୁ ପ୍ରବର୍ତ୍ତାଉଥିଲେ। ତାଙ୍କ କଥାରେ କି ଯାଦୁ ଥିଲା କେଜାଣି, ଦେଶର ଆବାଳବୃଦ୍ଧ ବନିତା ତାଙ୍କୁ ସବୁବେଳେ ସହଜ କରିବାକୁ ଆଗେଇ ଆସୁଥିଲେ। ତାଙ୍କର ଏହିଭଳି ମହାନ ନୀତି ପାଇଁ ଲୋକମାନେ ତାଙ୍କୁ ଜାତୀୟ ପିତା ବୋଲି ସମ୍ବୋଧନ କଲେ। ସେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି ବିଭିନ୍ନ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଅହିଂସା ତାଙ୍କର ପ୍ରଥମ ଅସ୍ତ୍ର ଥିଲା ଆଉ ଏହି ଅହିଂସା ଅସ୍ତ୍ର ବଳରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ପ୍ରାର୍ଥନା ସଭାରେ ନଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତି ତାଙ୍କୁ ଗୁଳିମାଡ଼ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପବିତ୍ର ଜନ୍ମ ଦିବସରେ ଆଜି ଆମେ ସମସ୍ତେ ଶପଥ ନେବା, ତାଙ୍କର ନୀତି ଓ ଆଦର୍ଶକୁ ଅନୁସରଣ କରି ଆମ ଭାରତକୁ ରାମରାଜ୍ୟ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କ ସ୍ୱପ୍ନକୁ ସାକାର କରିବା। ଶେଷରେ ସେହି ମହାନ ଆତ୍ମାଙ୍କ ଚରଣତଳେ ମୁଁ ମୁଣ୍ଡ ନୁଆଁଇ ମୋର ବକ୍ତବ୍ୟଟିକୁ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ତେଣୁ ପିଲାମାନେ ଯିଏ ସବସ୍କ୍ରାଇବ୍ କରିନାହଁ ସବସ୍କ୍ରାଇବ୍ କରିବ।